ଶିଶିର ଭାଇ ଭାରି ବାଧ୍ୟ କରି କହିଥିଲେ ବହୁତ ଥର, ଗୁରୁମା ଆସିବେ ଆସିବେ। ଶିଶିର ଭାଇ ହେଉଛନ୍ତି ମୋ ଛାତ୍ର ବିଶ୍ୱଜିତର ବାପା। ଯେହେତୁ ବଡ଼ ଭାଇ ହେବେ, ତେଣୁ ବହୁତ ଥର ଫୋନ୍ କରି କହିଥିଲେ ମଧ୍ୟ। ସେଦିନ କିନ୍ତୁ ସକାଳୁ ସକାଳୁ ଦେହଟା ଭାରି ଅସୁସ୍ଥ ଲାଗୁଥିଲା, ଯିବା ପାଇଁ ଆଦୌ ଇଚ୍ଛା ହେଉନଥିଲା। ଏ ଅସହ୍ୟ ଗରମ ସାଙ୍ଗକୁ ଦେହରେ ମୋର ଦେହ ଅସୁସ୍ଥ। କିନ୍ତୁ ପୁଣି ଭାବିଲି, ଶିଶିର ଭାଇ ଏତେ ଥର ମୋତେ କହିଛନ୍ତି, ତେଣୁ ଯିବାକୁ ତ ପଡ଼ିବ। ତେଣୁ ମୁଁ ଯାଇ ପହଞ୍ଚିଗଲି ମୋ ଛାତ୍ର ବିଶ୍ୱଜିତର ବାହାଘରରେ। ଆଉ ସେଠି ପହଞ୍ଚିବା ପରେ ଶିଶିର ଭାଇଙ୍କର ଶ୍ରଦ୍ଧା ଆଦର ଦେଖି ମୋ ମୁଣ୍ଡ ନଇଁଗଲା। କିଛି ସମୟ ପାଇଁ ମୁଁ ହଜେଇ ଦେଲି ନିଜକୁ। ଆଉ ବିଶ୍ୱଜିତକୁ ମଧ୍ୟ ଅନେକ ଅନେକ ଶ୍ରଦ୍ଧା, ଶୁଭେଚ୍ଛା ଆଉ ଶୁଭକାମନା, ତାର ଗୋଟେ ନୂଆ ଜୀବନ ଆରମ୍ଭ ହେଉଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ସେ ଖୁସିରେ ରହୁ। ଏଇ ତ ହେଉଛି ମଣିଷର ଜୀବନ, ଟିକିଏ ଖୁସି ମଣିଷର ବଞ୍ଚିବାର ରାହା। ଧନ୍ୟବାଦ ଶିଶିର ଭାଇ ଆପଣଙ୍କ